ସମସ୍ତଙ୍କୁ ମୋ ନମସ୍କାର। ମୋର ଏ ଗଳ୍ପଟି ହେଲା ଶିକାରୀକୁ ଶିକ୍ଷା। ଜଣେ ପକ୍ଷୀ ଶିକାରୀ ଥିଲେ, ନାମ ତାଙ୍କର ବଟକେଳା। ଦିନେ ଶିକାରୀ ଶିକାର କରିବାକୁ ଜଙ୍ଗଲକୁ ଗଲା। ଗୋଟିଏ ପରେ ଗୋଟିଏ ନଳ ଜୋଖି ପକ୍ଷୀଟିଏ ଧରିଲା। ସେ ପକ୍ଷୀଟି ଏକ ବଣି ଚଢ଼େଇ ଥିଲା। ଚଢ଼େଇଟି ଶିକାରୀକୁ କହିଲା, ଶିକାରୀ ଭାଇ, ମୋତେ ଛାଡ଼ିଦିଅ। ନା ନା, ବିଲକୁଲ ନୁହଁ। ଏତେ ମୂର୍ଖ ମୋତେ ଭାବିଛ? ଧରିଥିବା ଶିକାରକୁ କେହି କ'ଣ ଛାଡ଼ିଦିଏ? ବଣି ଚଢ଼େଇଟି ନରମ ସ୍ୱରରେ କହିଲା, ଦୟାକର ଶିକାରୀ ଭାଇ, ଦୟାକର, ମୋତେ ଛାଡ଼ିଦିଅ। ଶିକାରୀ କହିଲା, କେତେ କଷ୍ଟରେ ମୁଁ ତୋତେ ଧରିଛି, କେବେ ବି ତୋତେ ଛାଡ଼ିପାରିବି ନାହିଁ। ନା, କେବେ ବି ନୁହଁ। ଶିକାରୀ ବଣିର ପର ଆଉ ତାର ପକ୍ଷୀକୁ ଛେଲି ଛେଲି ଚିକଣ କରିବା ପାଇଁ ହାତ ବଢ଼ାଇଲା। ବଣି କହିଲା, ମୋ ମାଂସରୁ ତୁମକୁ କ'ଣ ମିଳିବ ଶିକାରୀ ଭାଇ? ଏଇ ଟଙ୍କେ କି 2 ଟଙ୍କା ମିଳିବ। ଯାହା ବି ମିଳୁ, ଟାଣି ଟୁଣି ତତେ ମୁଁ ଏବେ ଛେଲିବି। ତୁମେ ମୋତେ ଛାଡ଼ିଦିଅ ଶିକାରୀ ଭାଇ, ମୁଁ ତୁମକୁ ଲକ୍ଷେ ଟଙ୍କିଆ କଥାଟିଏ କହିବି। ଏବେ ଶିକାରୀ ଟିକେ ରହିଗଲା ଆଉ ଚିନ୍ତା କଲା। ଭାବିଲା, ଏ ଯାହା କହୁଛି ତା କଥା ମାନିଲେ ବୋଧେ ମୋ ଭବିଷ୍ୟତ ପରିବର୍ତ୍ତନ ହେଇଯାଇପାରେ। ଆଚ୍ଛା, ଠିକ୍ ଅଛି, ବଣିକି ଛାଡ଼ିକି ଦେଖିବା କ'ଣ ସେ ଲକ୍ଷେ ଟଙ୍କିଆ କଥା। କୌତୂହଳବଶତଃ ଶିକାରୀ ବଣିକୁ ଛାଡ଼ିଦେଲା। ଶିକାରୀଟି ଥିଲା ଦିମାଗଦାର ଖେଳାଳି। ଶିକାରୀ କମଜୋରି ଖେଳାଳି ନଥିଲା। ବଣିକୁ ଛାଡ଼ିଲା ତ ଠିକ୍, ବଣିଟି ଗଛର ନହ ନହ ହେଉଥିବା ଗୋଟିଏ ଶାଖା ଉପରେ ବସିଲା। ଠିକ୍ ତାର ପଛପଟେ ଶିକାରୀଟି ଅଠାକାଠିଟିଏ ବିଛାଇଥାଏ। ସେ ଅଠାକାଠିଟି ସାପ ଜିଭ ପରି ନହ ନହ ହେଉଥାଏ। ତଥାପି ଶିକାରୀର ଭୟ ଥାଏ, କାଳେ ବଣିଟି ଡେଇଁକି ଉଡ଼ି ଯାଇପାରେ। ବଣି ଖୁସିର ନିଶ୍ୱାସ ମାରିଲା। ମୁକ୍ତ ହାୱାର ସ୍ପର୍ଶ ତାକୁ ଶୀତଳ କରିଦେଲା। ଉହା, କି ଆନନ୍ଦ! ଓ ତାପରେ ଶିକାରୀ ପଚାରିଲା, ବଣି, କୁହ ତ ସେ ଲକ୍ଷେ ଟଙ୍କିଆ କଥାଟା କ'ଣ? ଟିକେ ଦମ ମାରିକି ବଣି କହିଲା, ହଉ ଶୁଣ ସେ କଥା। ତୁମେ ମନରେ ଚିନ୍ତା କର, ତୁମେ କିଛି ବି ଭାବିଲ ନାହିଁ, ବିଚାର କଲ ନାହିଁ, ମୋ କାତର ସ୍ୱରରେ ବିନୟ ହୋଇକି ମୋତେ ଛାଡ଼ିଦେଲ। ମୁଁ ବି ତୁମ ହାତରୁ ବାହାରିଗଲି, ଆଉ ତୁମେ ତିନି ମୋତିରୁ ବଞ୍ଚିତ ହୋଇଗଲ। ତିନି ମୋତି? କ'ଣ ସେ ତିନି ମୋତି? ଏବେ ଶିକାରୀ ତାର ଭୁଲ ଜାଣିପାରିଲା। ଥଣ୍ଡା ସ୍ୱରରେ ଶିକାରୀ ପଚାରିଲା, କେମିତିକା ମୋତି? କୋଉଠି ଅଛି ସେ ମୋତି? ମୂର୍ଖ ତୁ, କୋଉଠୁ ଜାଣିବୁ? ମୋ ପେଟରେ ତିନି ମୋତି ଅଛି, ଯାହାର ମୂଲ୍ୟ ବହୁତ ଅଧିକା। ଶିକାରୀ ମୁଣ୍ଡରେ ବୁଦ୍ଧି ଜଟିଲା। ବଣି ପଛ ପାଖରେ ଥିବା ଅଠାକାଠିକୁ ଶିକାରୀ ହାତରେ ରଖିଥିବା ସୂତା ଦ୍ୱାରା ଧୀରେ ହଲାଇ ଦେବାରୁ ବଣି ପୁଣି ଥରେ ଧରା ପଡ଼ିଗଲା। ବଣି କହିଲା, ଭାଇ, ମୋ ଛୋଟ ପେଟର ଥଳିରେ ତିନି ମୋତିର ସମାନର ଜାଗା ଅଛି। ଏଥର ତାର ସ୍ୱର ଟିକେ ନିର୍ଭୀକ ଥିଲା। ଶିକାରୀ ତାର ହାତ ଢିଲା କଲା। ବଣି ପୁଣି ଉଡ଼ିଗଲା ଏବଂ ଉଡ଼ି ଯାଉ ଯାଉ କହିଗଲା, ସମସ୍ତଙ୍କର କଥା ଶୁଣ, କିନ୍ତୁ ତମ ଅନ୍ତର, ତମ ହୃଦୟ ଯାହା କହୁଛି ତା ହିଁ କର। ନମସ୍କାର।